ଓଡ଼ିଶାରେ ଖଣି ପାଣି ଜଙ୍ଗଲ ଜମି ପାନ ମିନ ସବୁ ଭରି ହେଇକି ରହିଛି। ତଥାପି ଓଡ଼ିଆ ଯୁବକ ଆଜି ଗରିବୀ ଆଉ ବେକାରୀରେ ସଢ଼ୁଛି। କୌଣସି ଶିଳ୍ପ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ହେଇପାରିଲା ନାହିଁ। ଇଏ ସବୁଠୁ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ। ଖାଲି ସେତିକି ନୁହେଁ, ଆମେମାନେ ହେଉଛୁ ସବୁଠୁ ଭାଗ୍ୟଶାଳୀ ଯେ ଆମ ପାଖରେ 487 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ଅଛି। ଖଣିଜ ସମ୍ପଦ କଥା ନ କହିବା ଭଲ, କ୍ରୋମାଇଟ୍ଠୁ ଆରମ୍ଭ କରି କୋଇଲାଠୁ ଆରମ୍ଭ କରି ବକ୍ସାଇଟ୍, ଲୁହାପଥର, ଚୁନାପଥର କେତେ କେତେ ନିୟୁତ ଟନ୍ର ଭରି ରହିଛି ତା ଆପଣମାନେ ଜାଣିଛନ୍ତି। ତଥାପି ଏ ସବୁକୁ ବିନିଯୋଗ କରି ଓଡ଼ିଶାରେ କୌଣସି ଶିଳ୍ପ ନହେବା ସରକାରଙ୍କର ମାନସିକତାରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଓଡ଼ିଶାର ପ୍ରଗତି, ଓଡ଼ିଆ ଯୁବକମାନଙ୍କର ପ୍ରଗତି, ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର କେତେ ଚେଷ୍ଟିତ ତାହା ତାଙ୍କର ଏଇଥିରୁ ତାଙ୍କ କାର୍ଯ୍ୟକଳାପରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ସବୁବେଳେ ବିଜୁ ଜନତା ଦଳ ଗୋଟେ ବଢ଼ିଆ କଥା କହୁଛି ଯେ ଆମେ ଯଦି କିଛି କଥା ପଚାରୁଛୁ ଯେ କାହିଁକି ଓଡ଼ିଶା ପଛରେ ଅଛି, କାହିଁକି ଶିଳ୍ପ ହେଲା ନାହିଁ, କାହିଁକି ଓଡ଼ିଶାର ବେକାର ଯୁବକ ଯୁବତୀ ଚାକିରି ପାଇଲେ ନାହିଁ, ସେମାନେ ବଢ଼ିଆ ଦୁଇ ତିନିଟା ଆନ୍ସର ଦେଉଛନ୍ତି। ଗୋଟେ ହେଉଛି ଯେ ଭାରତୀୟ ଜନତା ପାର୍ଟି ସହିପାରୁନି। ମୁଁ ଯେଉଁ କଥା କହିଲି ଯେ ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଭରି ରହିଛି, ତାକୁ ବିନିଯୋଗ କରିକି କାହିଁକି ଶିଳ୍ପ ଅନୁଷ୍ଠାନ ତିଆରି କରାଯାଉନାହିଁ, ଏଥିରେ କ'ଣ ଅସହ୍ୟତା ରହିଗଲା, ସେ କଥା ଟିକେ ସ୍ପଷ୍ଟ କରିବେ କି। ଦ୍ୱିତୀୟ କଥା ହେଲା ଯେ ଆମେ ଯଦି ଆଞ୍ଚଳିକ ଦଳ, ସେ ନିଜକୁ କହୁଛନ୍ତି ଯେ ଆମେ ଗୋଟେ ଆଞ୍ଚଳିକ ଦଳ, 2000 ମସିହାରୁ କ'ଣ ଥିଲା, 2000 ମସିହା ପୂର୍ବରୁ ଓଡ଼ିଶାର ସ୍ଥିତି କ'ଣ ଥିଲା ଆଉ ଆଜି କ'ଣ ଅଛି ତା'ର ଗୋଟେ କମ୍ପାରିଜନ୍ ରଖୁଛନ୍ତି। 99 ବାତ୍ୟାକୁ ସେମାନେ ମୁଖ୍ୟତଃ ଧରିକି ଏଇ କଥା କହୁଛନ୍ତି। ଆଞ୍ଚଳିକ ଦଳ ହିସାବରେ ସେମାନେ କୁଆଡ଼େ ଓଡ଼ିଶାରେ ବହୁତ ବିକାଶ କରିଦେଇଛନ୍ତି ବୋଲି ଡିମ୍ଡିମ୍ ପିଟୁଛନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହୁଛି ଯେ ଆଞ୍ଚଳିକ ଦଳ ଶାସନ କରୁଥିବା ରାଜ୍ୟ କଥାକୁ ଯଦି ଆମେ ବିଚାରକୁ ନେବା, ତେବେ ତାମିଲନାଡ଼ୁରେ ସର୍ବାଧିକ 38,131 କାରଖାନା ଥିଲାବେଳେ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଯେତିକି ସମୟ ଧରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ଏଠି ମଧ୍ୟ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଦଳ ବିଜୁ ଜନତା ଦଳ ଶାସନ କରୁଛି ଲମ୍ବା ସମୟ ଧରି। ଯଦି ଗୁଜୁରାଟରେ ସମାନ ସମୟରେ 26,842 କାରଖାନା ଅଛି, ତାହେଲେ ଓଡ଼ିଶାରେ କାହିଁକି 3,063 କାରଖାନା ଅଛି? ଏକଥା କହିଲେ କ'ଣ ଆମେ ସହିପାରୁନାହୁଁ? ଅଧିକା କାରଖାନା ହେଲେ ଆମର କ'ଣ ଅସୁବିଧା ଆଜ୍ଞା ଅଛି? ଆଉ 12-13 ବର୍ଷ ଗଲେ ଓଡ଼ିଶା 100 ବର୍ଷରେ ପଦାର୍ପଣ କରିବ, କିନ୍ତୁ ଓଡ଼ିଶାରେ ମାତ୍ର କାରଖାନା ଅଛି 3,063। ଆଠୁ ଭଳି ଦୁର୍ଭାଗ୍ୟଜନକ କଥା କିଛି ଅଛି? ଓଲଟା ରାଜ୍ୟ ସରକାର ଏଠି କୌଣସି ଶିଳ୍ପର ତ ବିକାଶ କଲେ ନାହିଁ, ବରଂ ଆପଣମାନେ ସମସ୍ତେ ଜାଣିଥିବେ, ବୋଧେ ଛୋଟ ଥିଲେ କି ମାନେ ଜାଣିବାର ଥିଲେ ମୁଁ କହିପାରୁନି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 1000 ଦିନର 1000 ଶିଳ୍ପ ଆଜି ନାହିଁ, କୁଆଡ଼େ ଗଲା। ଏଇ ରାଜ୍ୟ ସରକାର 13 ସ୍ପିନିଂ ମିଲ୍ ବନ୍ଦ କରିଦେଲେ, 4 ଚିନିକଳ ବନ୍ଦ କରିଦେଲେ, 10 ପାୱାରଲୁମ୍ ବନ୍ଦ କରିଦେଲେ, ଓଟିଏମ୍ ବନ୍ଦ କରିଦେଲେ, ଝୋଟକଳ ବନ୍ଦ କରିଦେଲେ, କୋଣାର୍କ ଟିଭି ବନ୍ଦ କରିଦେଲେ, ଏମିତି ତମାମ ଶିଳ୍ପକୁ ଇଏ ବନ୍ଦ କରିକି ଆଜି ଚଲେଇଛନ୍ତି କ'ଣ ନା ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍। ଆରେ ଭାଇ, ଏ ଶିଳ୍ପକୁ ବନ୍ଦ କରିକି ମେକ୍ ଇନ୍ ଓଡ଼ିଶା କନ୍କ୍ଲେଭ୍ କରି ଏତେ ବ୍ୟୟ ବରାଦ କରିଛନ୍ତି, ଏତେ ଖର୍ଚ୍ଚ କରିଛନ୍ତି ଓଡ଼ିଶା ତହବିଲରୁ, ତା କଳ୍ପନା ବାହାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।